ଆଚ୍ଛା ଶୁଣ, ଗୋଟିଏ କଥା କୁହ, କ'ଣ ମୋ ବିନା ତୁମେ ରହିପାରୁନ? ତ ପୁଣି ମୋ ସାଙ୍ଗେ ଝଗଡ଼ା କାହିଁକି କରୁନ? ଆଉ ଶୁଣ, ମୁଁ ତୁମ ସାଙ୍ଗେ କଥା ହେବା ଆଉ ଚାହୁଁନି, କିନ୍ତୁ ତୁମେ ପୁରା ଦିନ ମୋତେ ମେସେଜ କରିଥିବ ଆଉ କଲ୍ କରିଥିବ ଆଉ ମୋତେ ମନେଇବାର କୋସିସ କରିଥିବ, ବୁଝିଲ? ଆଇ ହେଟ୍ ୟୁ। ମୋ ଓଠରେ ସବୁବେଳେ କିଭଳି ତୁମର ହିଁ କଥା ଥାଏ। ମୋତେ ଜଣାନଥିଲା କି ଏଇ ପ୍ରେମ କ'ଣ ଅଛି। ତୁମେ ମୋତେ ମିଳିଲେ ନା ତ ମୁଁ ଏଇ ଜୀବନକୁ ବି ଭଲ ପାଇବା ଲାଗିଲି। ଆଇ ଲଭ୍ ୟୁ। ସବୁଦିନର ଥକାନ ସରିଯାଏ ତୁମ ସାଥୀ କଥା ହୋଇ। ଯେବେ ରାତିରେ ତୁମ ସାଥୀ କଥା ହେଇଯାଏ ମୁଁ, ତେବେ ରାତିର ଥକାନ ମିଟିଯାଏ। ତକଦିର ଲେଖିଲା ବାଲା ଗୋଟିଏ ଏହସାନ କରିଦିଅ, ମୋ ପ୍ରେମକୁ ମୋ ତକଦିର ଲେଖିଦିଅ।